ସେ ମଧ୍ୟ ସୁଦଶା ବ୍ରତ କରିପାରିବେ ନାହିଁ। କାହିଁକି ନା ଯେହେତୁ 18 ତାରିଖ ଦିନ ଯେଉଁ ଦଶମୀ ତିଥି ପଡ଼ିଛି, ପାଞ୍ଜିରେ ଆପଣମାନେ ମଧ୍ୟ ଦେଖିପାରିବେ ଯେ କି ଖଡ଼ିରତ୍ନ ପଞ୍ଜିକା ଯେଉଁ ରହିଛି, ତା ଦେହରେ ମଧ୍ୟ ରାଧାରମଣ ପ୍ରେସରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ସେଦିନ ସମ୍ପୂର୍ଣ୍ଣ ଭାବରେ ଦଶମୀ। ଆଉ ଦଶମୀ ଯେଉଁ ରହୁଛି, କୁହାଯାଇଛି ଶୁଭକର୍ମ ବା ଶୁଭକର୍ମ ଦେଖିବାକୁ ଗଲେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ରହୁଛି। ସେଥିପାଇଁ ସମସ୍ତେ ମଧ୍ୟ କରିପାରିବେ ଏଇ ସୁଦଶା ବ୍ରତକୁ। ଅର୍ଥାତ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ନୂତନ ମଧ୍ୟ ବିବାହିତ, ସେମାନେ କରିପାରିବେ। ଯେଉଁମାନେ ଅପେକ୍ଷାରତ ଥିଲେ ମଧ୍ୟ କେବେ ପଡ଼ିବ, 4-5 ବର୍ଷ। ଗଣ୍ଠିର ନାମ ମଧ୍ୟ ରହିଛି। ଗଣ୍ଠିର ଯେଉଁ ନାମ ରହିଛି, ପ୍ରଥମେ ହେଉଛନ୍ତି ଲକ୍ଷ୍ମୀନାରାୟଣ, ଦ୍ୱିତୀୟ ଗଣ୍ଠିର ହେଉଛି କମଳିନୀ, ସେଇଭଳି ଭାବରେ ତୃତୀୟ ଗଣ୍ଠିର ନାମ ହେଉଛନ୍ତି ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ